ଇଏ ହଉଛି କାର୍ତ୍ତିକ ମାସ ଯେହେତୁ ରହିଛି ହବିଷ୍ୟାଳିଙ୍କ ଭିଡ ଲାଗି ରହିଥାଏ। ବର୍ତ୍ତମାନ କହିପାରିବା ଯୋଉ ସକାଳ ସମୟରେ ଭୋର ସମୟରେ ଆଳତି ସରିଛି, ବର୍ତ୍ତମାନ ସମୟରେ ଟିକେ ଭିଡ କମିଛି ମନ୍ଦିରରେ ନିହାତି ଭାବେ ଗୋଟେ ପ୍ରକାର କହିପାରିବା। ଇଏ ହଉଛି ବସନ୍ତିଆର ମା ମଙ୍ଗଳାଙ୍କ ଶୈବପୀଠ କହିପାରିବା। ଯୋଉ ନିହାତି ଭାବରେ ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ ମାଙ୍କର ନୀତିକାନ୍ତି ଆରମ୍ଭ ହୋଇଛି। ବର୍ତ୍ତମାନ ସିଧାସଳଖ ସହଯୋଗୀଙ୍କ ବି ଦେଖିବା ପାଇଁ ଭିତର ଚିତ୍ର କିଭଳି ରହିଛି। ବର୍ତ୍ତମାନ ମାଙ୍କୁ ବର୍ତ୍ତମାନ ସମୟରେ ସକାଳ ସମୟ ରହିଛି ଏବଂ ପ୍ରାତରୁ ମାଙ୍କର ଆଳତି ସରିଛି ଏବଂ ଆଳତି ପରେ ପରେ ମାଙ୍କର ବର୍ତ୍ତମାନ ସମୟରେ ନୀତି ଆରମ୍ଭ ହେଇଯିବ। ବର୍ତ୍ତମାନ ଯୋଉ ପୂର୍ବରୁ ଯୋଉ ମହିଳାମାନେ ମା ମାନେ ଯୋଉମାନେ ହବିଷ୍ୟାଳି ମାନେ ରହିଥିଲେ ସକାଳୁ ସକାଳୁ ତାଙ୍କ ଭିଡ଼ ଲାଗି ରହିଥିଲା। ବର୍ତ୍ତମାନ ଯେହେତୁ ଆଳତି ସରିଛି ତ କିଛିଟା ଅଂଶରେ ଭିଡ଼ କମିବାକୁ ଲାଗିଛି। ତେବେ ସିଧାସଳଖ ଆଲୋଚନା କରିବା ଆମ ସହିତ କିଛି ବର୍ତ୍ତମାନ ସମୟରେ ଅଛନ୍ତି, କିଛି ଯୋଉମାନେ ଅଛନ୍ତି ହବିଷ୍ୟାଳି ମାନେ ଅଛନ୍ତି ସକାଳୁ ସକାଳୁ ଆସିଛନ୍ତି ଦର୍ଶନ କରିବା ପାଇଁ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା କଣ କହିବେ, ବର୍ତ୍ତମାନ ସମୟରେ କାର୍ତ୍ତିକ ମାସ ଚାଲିଛି, ବର୍ତ୍ତମାନ କାର୍ତ୍ତିକ ମାସ ହବିଷ୍ୟାଳି ମାନଙ୍କର ଭିଡ଼ ଲାଗୁଛି। ବର୍ତ୍ତମାନ ଆପଣ ମଧ୍ୟ ଆସିଛନ୍ତି ମାଙ୍କୁ ଦର୍ଶନ କରୁଛନ୍ତି, କଣ କହିବେ କାର୍ତ୍ତିକ ମାସ ଯେହେତୁ ରହିଛି? ଦେଖନ୍ତୁ ଆଜ୍ଞା, ଏଠି ତ ଅନେକ ସକାଳୁ ଭୋର ଭୋର ବହୁତ ଲୋକ, ପାଖାପାଖି 1000ରୁ ଉର୍ଦ୍ଧ ଲୋକ ଥିଲେ। ଧୀରେ ବର୍ତ୍ତମାନ କମିଗଲେଣି, ଆଳତି ସରିଗଲାଣି, ତେଣୁକରି ବର୍ତ୍ତମାନ ଲୋକ ସଂଖ୍ୟା କମିଗଲେଣି। ତଥାପି ମାଙ୍କର ଅପାର କୃପା ରହିଛି, ବହୁ ଲୋକ ମଧ୍ୟ ସକାଳୁ ସକାଳୁ ହଉଛନ୍ତି, ବହୁତ ବହୁତ। ନିହାତି ଭାବରେ କଣ କହିବେ, ଯୋଉ କାର୍ତ୍ତିକ ମାସ ବର୍ତ୍ତମାନ ସମୟରେ ରହିଛି, ଗତ 2 ବର୍ଷ ଧରିକି କାର୍ତ୍ତିକ ମାସ ରହୁଥିଲା କିନ୍ତୁ ବିଶେଷ କରିକି ହବିଷ୍ୟାଳି ମାନଙ୍କର ମନ୍ଦିର ମାନଙ୍କରେ ଭିଡ଼ ଲାଗୁନଥିଲା, ଗୋଟେ ପ୍ରକାର କୋରୋନା ଥିଲା, କିନ୍ତୁ କୋରୋନା ମହାମାରୀ ଆଉ ନାହିଁ। ବର୍ତ୍ତମାନ ସମୟରେ ଯଦି କହିବା କୋରୋନା ମହାମାରୀ ସମ୍ପୂର୍ଣ୍ଣ ଭାବେ ଚାଲିଯାଇଛି ଏବଂ ବର୍ତ୍ତମାନ ସମୟରେ ବିଭିନ୍ନ ଶୈବପୀଠରେ ହବିଷ୍ୟାଳି ମାନଙ୍କର ଭିଡ଼ ଲାଗି ରହୁଛି, କଣ କହିବେ କିଭଳି ଭାବରେ ଆଜି ସକାଳୁ କଣ ନା, ଆଜି ସକାଳୁ ବହୁତ ଲୋକ ହେଇଥିଲେ, ଏତେ ଲୋକ ଯେ ଏଠି ପାଖରେ କର ଫେରାଇ ନଥିଲା। ତଥାପି ଗତ ଯୋଉ କରୋନା ମହାମାରୀ ଥିଲା, ଲୋକ ସଂଖ୍ୟା ବା ସରକାରଙ୍କ ନିୟମ ଅନୁଯାୟୀ ଲୋକ ମାନିଥିଲେ, ଆଉ ବର୍ତ୍ତମାନ କିନ୍ତୁ ବହୁତ ଲୋକ ହଉଛନ୍ତି, ଭକ୍ତମାନଙ୍କର ଭିଡ଼ ବହୁତ ରହୁଅଛି। ଆଜ୍ଞା କଣ କହିବେ, ଯୋଉ କୋରୋନା ମହାମାରୀ ପ୍ରଥମ କହିପାରିବା, ଯୋଉ 2 ବର୍ଷ ଧରିକି କୋରୋନା ମହାମାରୀ ଥିଲା, କୋରୋନା ମହାମାରୀ ବର୍ତ୍ତମାନ ସମୟରେ ନାହିଁ। ଯଦି କହିବା ବର୍ତ୍ତମାନ ହବିଷ୍ୟାଳି ମାନେ ବିଭିନ୍ନ ଶୈବପୀଠ ଦେଖନ୍ତୁ, ପୁରୀ ଠାରୁ ଆରମ୍ଭ କରିକି ସବୁ ବଡ ବଡ ଶୈବପୀଠ ବା ମନ୍ଦିର ମାନଙ୍କରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଶେଷ କରିକି ଯୋଉ କହିପାରିବା ଶ୍ରଦ୍ଧାଳୁ ବା ଯୋଉ ହବିଷ୍ୟାଳି ମାନେ ରହିଛନ୍ତି ତାଙ୍କର ଭିଡ଼ ଲାଗୁଛି। ଆଜି ସକାଳ ସମୟରେ ମଧ୍ୟ ଯୋଉ ପ୍ରାତରୁ ଆମେ ଯୋଉ ରହିଥିଲେ ଲୋକମାନଙ୍କର ଭିଡ଼ ଲାଗି ରହିଥିଲା, ହବିଷ୍ୟାଳି ମାନଙ୍କର ଭିଡ଼ ଲାଗି ରହିଥିଲା, ମାଙ୍କର ଆଳତି ହଉଥିଲା, ହବିଷ୍ୟାଳି ମାନେ ଦର୍ଶନ କରୁଥିଲେ, ସେତେବେଳେ ଆପଣ ଥିଲେ କିଭଳି କଣ ଦେଖୁଥିଲେ ମାଙ୍କୁ? ନା, ମାଙ୍କର ଅପୂର୍ବ ମାନେ ରୂପକାନ୍ତି, ମାଙ୍କର ଗୋଟେ ଅଲଗା ରକମ ଲୁକ୍, ମାନେ ବହୁତ ଆଶ୍ଚର୍ଯ୍ୟଜନକ, ବହୁତ ଆଶ୍ଚର୍ଯ୍ୟଜନକ ଜିନିଷ। ମାଙ୍କର କୃପା ଅନେକ ଲୋକମାନଙ୍କ ପ୍ରତି ରହିଛି, ଭକ୍ତମାନଙ୍କ ପ୍ରତି ରହିଛି, ତେଣୁକରି ସକାଳୁ ସକାଳୁ ଏତେ ଭିଡ଼ ଆପଣ ଚିନ୍ତା କରିପାରିବେନି, କର ଫେରାଇ ପାରିବେନି ଏତେ ଭକ୍ତ। ନିହାତି ଭାବରେ ଆପଣ ଶୁଣୁଥିଲେ ଯୋଉଭଳି ଭାବରେ ମନ୍ଦିରରେ ଭିଡ଼ ଲାଗି ରହିଥିଲା ବର୍ତ୍ତମାନ ସମୟରେ, ଯେହେତୁ ପ୍ରାତରୁ ମାଙ୍କର ଆଳତି ଆରମ୍ଭ ହୋଇଥିଲା ଏବଂ ଆଳତି ପରେ ପରେ ବର୍ତ୍ତମାନ ସମୟରେ ଯଦି କହିପାରିବା ଟିକେ ମନ୍ଦିର ଭିତରେ ବର୍ତ୍ତମାନ ସମୟରେ ଟିକେ ଫାଙ୍କା ହୋଇଛି, ଅର୍ଥାତ୍ ଯୋଉ ଲୋକମାନେ ରହିଥିଲେ ବା ଯୋଉ ହବିଷ୍ୟାଳି ମାନେ ରହିଥିଲେ ତାଙ୍କର ଟିକେ ଭିଡ଼ କମିଛି। ସିଧାସଳଖ ଚିତ୍ର ଦେଖେଇବି, ଇଏ ହଉଛି ମନ୍ଦିର ପରିସର ଚିତ୍ର, ମାଙ୍କର ବର୍ତ୍ତମାନ ସମୟରେ ନୀତିକାନ୍ତି ଧୀରେ ଧୀରେ ଆରମ୍ଭ ହଉଛି। ସିଧାସଳଖ ଯିବା ନନାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବା ବର୍ତ୍ତମାନ ସମୟରେ। ନନା କଣ କହିବେ, ବର୍ତ୍ତମାନ ସମୟରେ ଯୋଉ ଆପଣ ଅଛନ୍ତି, ଯେ ବର୍ତ୍ତମାନ ଯୋଉ ହବିଷ୍ୟାଳି ମାନଙ୍କର ଭିଡ଼ ଯୋଉ ଲାଗୁଛି, ତାପରେ ମନ୍ଦିର ସମୟରେ ମନ୍ଦିରରେ ବର୍ତ୍ତମାନ ଶହ ଶହ ହଜାର ହଜାର ଲୋକଙ୍କ ପ୍ରାତରୁ ଭିଡ଼ ଲାଗୁଛି, କିଭଳି କଣ ମନ୍ଦିରରେ ଭିଡ଼ ଲାଗୁଛି ପ୍ରତ୍ୟେକ ଦିନ? ମାଙ୍କର ଶକ୍ତି, ଅପାର ଶକ୍ତି ମାଙ୍କର, ବହୁତ ଲୋକ ସମାଗମ ହୁଅନ୍ତି, ଆଉ ବହୁତ ଲୋକ ବି ଏଠି ଆସନ୍ତି, ମାନସିକ ରଖନ୍ତି, ମାନସିକ ମାଙ୍କର ପୂରଣ ହୁଏ। ମା ଆସିକି ମାଙ୍କର ସବୁ ରକମ କଥା ଅନ୍ତିମ ସବୁ ଏଠି ରଖାଯାଏ। ମାଙ୍କର ଏତେ ଶକ୍ତି ଯେ, ଅପାର ଶକ୍ତି ମାଙ୍କର, ଯିଏ ଯାହା ମାନସିକ କରେ ତା ନିଶ୍ଚିନ୍ତ ମା ପୂରଣ କରନ୍ତି। ସେଥିପାଇଁ ବହୁତ ଆଡ଼ୁ ବହୁତ ଲୋକ ବି ଏଠି ଆସନ୍ତି, ବହୁତ ଲୋକ ବି ସମାଗମ ହୁଅନ୍ତି, ଏଠି ମାଙ୍କର ପୂଜା ଅର୍ଚ୍ଚନା ଭଲ ରକମ ହୁଏ, ଆଉ ସବୁ ରକମ ମାଙ୍କର ଏଇ ଚାଲିଛି, ନୀତି ଆମ ଚାଲିଛି। ଲୋକଙ୍କର ଭିଡ଼ ଟିକେ ବର୍ତ୍ତମାନ କମିଯାଇଛି, ଆଉ ରାତି 5ଟାଠୁ ଆରମ୍ଭ ହେଇଯିବ, ଏଠି ଲୋକଙ୍କର ବହୁତ ସମାଗମ ଆରମ୍ଭ ହେଇଯିବ, ଆଉ ଏ ପର୍ଯ୍ୟନ୍ତ ଲୋକଙ୍କର ଭିଡ଼ ଟିକେ କମିଯାଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ନନା ଯୋଉ କଥା କହୁଥିଲେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଯୋଉ ପ୍ରାତ ସମୟରୁ ଆମେ ମାନେ ଥିଲୁ ଏବଂ ଯୋଉ ହବିଶାଳୀ ମାନେ ରହିଥିଲେ ତାଙ୍କର ଭିଡ ଲାଗି ରହିଥିଲା। ଗୋଟେ ପ୍ରକାର କହିବା ଯୋଉ ହବିଶାଳୀ ମାନେ ରହିଥିଲେ ଗତ 2 ବର୍ଷ ଧରିକି ଉତ୍କଣ୍ଠା ଥିଲା ମନରେ କିଭଳି ଭାବରେ ସବୁଠି ଠାକୁରଙ୍କୁ ଦର୍ଶନ କରିବେ ଏବଂ କିଭଳି ଭାବରେ ଠାକୁରଙ୍କୁ ଦର୍ଶନ କରିକି ନିଜର ଯୋଉ ମାନେ ରହିଥିଲେ କାର୍ତ୍ତିକ ମାସରେ ଠାକୁରଙ୍କ ପାଖରେ ପହଞ୍ଚିଥିଲେ ନିଜର ଦୁଃଖ ଜଣାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି କହିପାରିବା ମନ୍ଦିର ପରିସର ଚିତ୍ର ଆପଣ ମାନେ ଦେଖୁଛନ୍ତି କିଭଳି ଭାବରେ ରହିଛି ମନ୍ଦିର ପରିସର ଚିତ୍ର ଏବଂ ବିଶେଷ କରିକି ଯଦି କହିବା ଯୋଉ ପ୍ରାତ ସମୟରୁ ମନ୍ଦିରରେ ଭିଡ ଲାଗିଥିଲା ଶହ ଶହ ଭକ୍ତ ବା ଶ୍ରଦ୍ଧାଳୁ ମାନଙ୍କର ଭିଡ ଲାଗି ରହିଥିଲା ଏବଂ ବିଭିନ୍ନ ହବିଷ୍ୟାଳି ମାନେ ଆସିଥିଲେ ବିଭିନ୍ନ ସ୍ଥାନରୁ ଆସିଥିଲେ ମାଙ୍କ ନିକଟରେ ପହଞ୍ଚିଥିଲେ ଏବଂ ବିଭିନ୍ନ ତାଙ୍କର ଯାହା ରହିଛି ମନ ଭିତରେ ଯାହା ରହିଛି ମାଙ୍କୁ ଜଣାଇଥିଲେ। ତେବେ ଯଦି କହିବା ବର୍ତ୍ତମାନ ସମୟରେ ଟିକେ ଭକ୍ତଙ୍କ ବା ଶ୍ରଦ୍ଧାଳୁଙ୍କର ଭିଡ କମିଛି ଏବଂ ଆଳତି ସରିଛି, ସକାଳୁ ଆଳତି ନେଇଛନ୍ତି ସମସ୍ତେ, ଆଳତି ପ୍ରକ୍ରିୟା ସରିଛି, ତ ବର୍ତ୍ତମାନ ସମୟରେ ଆରମ୍ଭ ହେଇଛି ମାଙ୍କର ନୀତିକାନ୍ତି। ନନା ଅଛନ୍ତି, ପୁଣି ଥରେ ଆଲୋଚନା କରିବା। ନନା କଣ କହିବେ, ବର୍ତ୍ତମାନ ସମୟରେ ଆଳତି ସରିଛି, ବର୍ତ୍ତମାନ ୟା ପରେ କଣ ମାଙ୍କର ସବୁ? ୟା ପରେ ମାଙ୍କର ସ୍ନାନ କାର୍ଯ୍ୟ ଆରମ୍ଭ ହବ। ସ୍ନାନ କାର୍ଯ୍ୟ ଆରମ୍ଭ ହେଇକି ନୀତି ଭୋଗ ଦିଆଯିବ, ଆଉ ବାଲ୍ୟ ଭୋଗ କରାଯିବ, ଆଉ ତାପରେ ମାଙ୍କର ଆଉ ଥରେ ଆଳତି ହବ, ଆଉ ଭୋଗ ହବ। ହେଇସାରିଲା ପରେ ଶ୍ରଦ୍ଧାଳୁ ଫେରି ୟା ପରେ ପରେ ସବୁ ଆସିକି ପହଞ୍ଚିବେ। ଯିଏ ସକାଳୁ ସବୁ ଆସିଥିଲେ ସେ ଦର୍ଶନ କରିକି ଯାଇଛନ୍ତି, ତାପରେ ଅନ୍ୟ ଲୋକମାନେ ଯେଉଁମାନେ ଆସିପାରିନାହାନ୍ତି ସେମାନେ ବି ଆସିବେ। ଭୋଗରାଗ ହବ, ଏଠି ମଙ୍ଗଳବାର ବହୁତ ଲୋକ ସମାଗମ ହୁଅନ୍ତି, ଆଉ ମାଙ୍କର ବାର ମଙ୍ଗଳବାର, ଆଉ ମାଙ୍କର ଶକ୍ତି ବହୁତ ଶକ୍ତି, ଏଠି ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି, କେନ୍ଦୁଝର କତୁରୁ ଆରମ୍ଭ କରିକି ଅନ୍ୟାନ୍ୟ ବହୁତ ଆଡ଼ୁ ଲୋକ ବି ଏଠି ଆସନ୍ତି, ମାନସିକ ତାଙ୍କର ପୂରଣ ହୁଏ। ୟା ପରେ ବାଲ୍ୟ ଭୋଗ ହବ, ମାଙ୍କର ସ୍ନାନ କାର୍ଯ୍ୟ ଆରମ୍ଭ ହବ, ଆଉ ଅନ୍ୟାନ୍ୟ ନୀତିବତା ସବୁ ଆରମ୍ଭ ହବ, ଅନ୍ନ ଭୋଗ ହବ, ତାପରେ ଅନ୍ନ ଭୋଗ ହବ, ତାପରେ ମାଙ୍କର ପୋଡ଼ ପଡ଼ିବ। 11ଟା 11:30 ସୁଦ୍ଧା ମାଙ୍କର ପୋଡ଼ ପଡ଼େ।